ବର୍ତ୍ତମାନ କରୋନାର ଭୟାବହ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛୁ କିଛି ଅସହାୟ ଆଉ ଶ୍ରମିକ ଶ୍ରେଣୀୟ ଲୋକ ଯେଉଁମାନେ ଏଇଠି ସହରର ମଧ୍ୟସ୍ଥଳରେ ଏଇଠି ରହିଛନ୍ତି, ଆମର କାଠଗୋଲା ବସ୍ତିରେ। ଆମେ ପଚାରି ବୁଝିବା। ଭଉଣୀ, ତମ ନାଁ କ'ଣ? ଆମର ମୋ ନାଁ ହେଉଛି ଗୀତା ସାମର। ଏଇଟା ଅସୁବିଧା ହେଉଛି କ'ଣ, ଏମିତି ଯେଉଁ ରୋଗ ନାଗି ତ ବୈରାଗ ନାଗି ତ ଖାଇବା ପିଇବା କିଏ ପାଉନାହାନ୍ତି। ସବୁ ମୂଲିଆ ଲୋକ ରୋଜଗାର କରୁଛନ୍ତି ଆଉ ତମେ ରୋଜଗାର ତ ତମେ କ'ଣ କାମ କର? କି କାମ କର ତମେ? ଆମେ ଏଇ ଲୋକଙ୍କ ମାଲିକ ଘର ଯାଇ ଘର ବାସନ ଫାସନ ମାଜୁ, ଚଳୁ। ଏଇଠି ତ 15-20 ଦିନ ନା ମାସେ ହେଲା ଆମେ ଘରେ ବଇଛୁ, ଖାଇବାକୁ ପାଉନୁ, ଘରେ ତ ବଇଛୁ। ତାପରେ ଘରୁ ବାହାରି ବି ପାରୁନୁ, ରୋଗ ବୈରାଗରୁ ଘରୁ ବାହାରି ପାରୁନୁ। ଅସୁବିଧା ଏମିତି ତ ହେଉଛି। ଆମେ ଯଦି ଆପଣ ଯଦି ସାହାଯ୍ୟ କିଛି କରନ୍ତି, ଆମେ ତ ଖାଇକି ତ ବଞ୍ଚିବୁ ନା ନାହିଁ? ବର୍ତ୍ତମାନ ଏଠି ଆଜି ଯେଉଁ ଆପଣଙ୍କୁ ଏଠି ଚୁଡ଼ା ଚିନି ଦିଆହେଇଛି, ଆଉ ଆ ପୂର୍ବରୁ କିଏ କ'ଣ ଆସିକି ଦେଇଥିଲେ କିଛି ସାହାଯ୍ୟ ହଁ, ସହାନୁଭୂତି? ସାର୍, ଆମେ ଏମିତି ରିକ୍ୱେଷ୍ଟ କରି କରି ଦୁଇ ତିନିଟା ସାର୍ଙ୍କୁ ଧରିକିରି ଆପଣ 10 ଥର ଦୌଡ଼ିବାରୁ ସାର୍ ଆପଣ କିଛି ସାହାଯ୍ୟ ଦୁଇ ତିନି ଜଣ ସାର୍ ଆସିକି ଦେଇ ଯାଉଛନ୍ତି। ଆଉ ସାର୍ ଆସି ଦେଇଯିବାରୁ ଏଇଠି ପିଲାମାନେ ଟିକେ 2-3 ଦିନ ହେଲା ଖିଆପିଆ କରୁଛନ୍ତି। ଆଉ ଅସୁବିଧାରେ ଟିକେ ଥିଲେ ଆଉ। ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ ପାଇଥିଲ? ଏଠି କେତେ ଲୋକ ତମେ ସବୁ ପାଇଛ? ଫାଷ୍ଟ ଥର କିଲୋ 1.5 କିଲୋ ଲେଖା ଚାଉଳ ଦେଇଯାଇଛନ୍ତି ସାର୍, ଆଉ ଡାଲି ଦେଇଯାଇଛନ୍ତି, ଏଇ ଚୁଡ଼ା ଫୁଡ଼ା ଦେଉଛନ୍ତି, ଚିନି ଚୁଡ଼ା ଦେଇଛନ୍ତି। ଏତିକିରେ ତ ଆମେ ନେଇଛୁ, ରହିଛୁ ଆଉ। ବର୍ତ୍ତମାନ ଏଠି ତ ତମେ ଏମିତି ଅବସ୍ଥାରେ ଅଛ, ଏଠି କେମିତି କ'ଣ ନିଜକୁ କେମିତି ସୁରକ୍ଷିତ ରଖିଛ, କେମିତି କ'ଣ ରହିଛି? ସୁରକ୍ଷିତ ତ ଏଠି ତ କୌଣସି ଜିନିଷ ଏଠି ପଶି ହଉନାହିଁ। ଆମେ ବି କିଏ ବାହାରିନୁ, କୁଆଡ଼େ ତ ଯାଇପାରୁନୁ। ଏଠି ବି କେହି ପଶିନାହାନ୍ତି। ଏବେ ଆରି ଭିତରେ ଆମେ କିଛି ସାହାଯ୍ୟ ମାଗିବାରୁ ଲୋକ ଆସି ଏଠି ପହଞ୍ଚିଲେ। ଆଗରୁ ତ କିଛି ବାତ୍ୟା ଫାତ୍ୟା ଭଲ ମନ୍ଦ ହେଲା, କିଛି ଅସୁବିଧା ହେଇନା। ଏଠି ବି କେହି ପଶିନାହାନ୍ତି ନା କିଛି ଦେଇନାହାନ୍ତି। ତମେ ବର୍ତ୍ତମାନ ସରକାରଙ୍କର ନିୟମ ମାନିକରି ଏଠି ସବୁ ଦୂରତା ରକ୍ଷା କରିକିରି ତମ ଘରେ ସବୁ ପରିଷ୍କାର ପରିଚ୍ଛନ୍ନ ରହୁଛ? ହଁ, ସେମିତି ସବୁ ଆମର ଛୋଟ ପିଲା କତୁରୁ ଲଗେଇକିରି ସବୁ ସାହାଯ୍ୟ ଘରେ ରହିଛୁ। ଆଉ ମାସ୍କ ପିନ୍ଧି ବି ଲୋକ ରହୁଛନ୍ତି, ତଥାପି ମାନୁଛନ୍ତି, ବହୁତ ମାନୁଛନ୍ତି, ରହୁଛନ୍ତି। ଏଇଆ ଟିକେ ସବୁଥିରେ ଖାଇବାରୁ ଟିକେ ଲୋକ ହଇରାଣ ହେଇଯାଉଛନ୍ତି। ଆଉ ଖାଇବା ବିନା କୁଆଡ଼େ ଯାଇପାରୁନାହାନ୍ତିନି। ପରିବା ମାର୍କେଟ ଭଲ ମନ୍ଦ କିଣାକିଣି ଏରା ତ ପଇସା ନାହିଁ, ଆଉ ଲୋକ ଆଣିବେ କେଉଁଠୁ, ଖାଇବେ କେଉଁଠୁ? ଏଠି କେତେ ଜଣ ଲୋକ ଅଛନ୍ତି ତମ ଏ ବସ୍ତିରେ? ଆମେ 40-45 ଘର ଅଛୁ ଆମେ ଏଠି। ଲୋକ ସଂଖ୍ୟା 170। ହଉ, ଠିକ୍ ଅଛି ଯେ ଆଗାମୀ ଦିନରେ ତୁମମାନଙ୍କ ପାଇଁ କି ସରକାରଙ୍କ ତରଫରୁ ବି କିଛି ସାହାଯ୍ୟ ସହାନୁଭୂତି ଆସିବ। ବର୍ତ୍ତମାନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ କରୁଛନ୍ତି, ଏଠି ପ୍ରଡକ୍ସନ୍ ହାଉସ୍ ବି କାଲି ହ୍ୱାଇଟ୍ ହେଲମେଟ୍ କରିଥିଲେ, ଆଜି ବି ଜଣେ ସାର୍ ବି ଦେଇଛନ୍ତି ଆପଣଙ୍କୁ ଚୁଡ଼ା ଚିନି। ଆଉ ଯେ ବର୍ତ୍ତମାନ ଆପଣ ଟିକେ ସୁରକ୍ଷିତ ରୁହନ୍ତୁ, କିଛି ବି ଏମିତି ବ୍ୟସ୍ତ ହେବାର ନାହିଁ। ଏ ରୋଗ ପାଇଁକା ନିଜେ ସୁରକ୍ଷିତ ରହିଲେ ସବୁ ଠିକ୍ଠାକ୍ ରହିବ। ଧନ୍ୟବାଦ।